ସାହିତ୍ୟ ସୌରଭ ଶ୍ରେଣୀ ସପ୍ତମ ପାଠ କଲାମାନିକରେ କବି ଅଭିମନ୍ୟୁ ସାମନ୍ତ ସିଂହାର। ଆମେ ପୂର୍ବ ଭିଡ଼ିଓରେ ଆମେ କଲାମାନିକରେ ପାଠଟିକୁ କିପରି ଭାବରେ ଆମେ ଆବୃତ୍ତି କରିବା ତାହା ଶିଖିଥିଲେ। ଏହି ପାଠରେ ଆମେ ଏହି ପାଠର କଠିନ ଶବ୍ଦାର୍ଥ ଏବଂ ତାର ସାର କଥାକୁ ଆମେ ଜାଣିବା। ପ୍ରଥମେ ଜାଣିବା କଠିନ ଶବ୍ଦାର୍ଥ ଗୁଡ଼ିକୁ। ଭାଲୁଛନ୍ତି ମାନେ ଭାବୁଛନ୍ତି, ଧୀରେ ମାନେ ପଣ୍ଡିତମାନେ, ବାତ୍ସଲ୍ୟ ମମତା ମାନେ ନିଜ ପୁଅ ଝିଅମାନଙ୍କ ପ୍ରତି ପିତାମାତାଙ୍କର ଗଭୀର ସ୍ନେହ, ଘେନ ମାନେ ଗ୍ରହଣ କର, କାନନ ମାନେ ବଣ ବା ଜଙ୍ଗଲ, ନିଧନ ମାନେ ଧନହୀନ ବା ଦରିଦ୍ର, ଲଉଡ଼ି ମାନେ ବାଡ଼ି, ଅନ୍ଧ ଲଉଡ଼ି ମାନେ ଅନ୍ଧ ଲୋକର ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ତା ପାଇଁ ସବୁଠାରୁ ବେଶୀ ପ୍ରିୟ ବା ବେଶୀ ପ୍ରୟୋଜନ ହୋଇଥାଏ। ଜୀବନ ମାନେ ପ୍ରାଣ, ପାଶୋରି ମାନେ ଭୁଲି, ସାରୁ ମାନେ ଶେଷ କରୁ, ଜନକ ମାନେ ବାପା, ଜନନୀ ମାନେ ମାତା, ନନ୍ଦନ ମାନେ ପୁତ୍ର, ବାରବାର ମାନେ ବାରମ୍ବାର, ଡାକିନୀ ମାନେ ଡାହାଣୀ, ହରିଚନ୍ଦନ ମାନେ ଶୀତଲତା ପ୍ରଦାନକାରୀ ଶ୍ୱେତଚନ୍ଦନ ବା ଆହ୍ଲାଦ ପ୍ରଦାନକାରୀ ଚନ୍ଦନ, ବେଣୁଗୀତ ମାନେ ବଂଶୀର ସ୍ୱର, ହୃଦତାପ ମାନେ ହୃଦୟ ଦୁଃଖ ଜ୍ୱାଳା, ଗୋଟିକା ମାନେ ପେଡ଼ା, ଅଧାମ ମାନେ ରାବିଡ଼ି ବା ସରପୁଲି, ଲବଣୀ ମାନେ ଲହୁଣୀ, ବାରୁଥାଇ ମାନେ ମନା କରୁଥାଇ, ମମତା ମାନେ ସ୍ନେହ, ବେଣୁ ମାନେ ବଂଶୀ, ନିଶାଚର ମାନେ ରାକ୍ଷସ ବା ରାତ୍ରି ଯେଉଁମାନେ ବିଚରଣ କରନ୍ତି ତାକୁ ନିଶାଚର କୁହାଯାଏ। ଅଙ୍ଗୁ ମାନେ ଦେହରୁ, ଶ୍ରୁତି ମାନେ ଶୁଣିବା, ତରୁ ମାନେ ବୃକ୍ଷ, ମୃଦୁ ମାନେ କୋମଳ, ସଂଖାଳୀ ମାନେ ପ୍ରାଣଧନ ବା ପ୍ରିୟ ବସ୍ତୁ, ଡଙ୍କୁଣୀ ମାନେ ଡାହାଣୀ। ବର୍ତ୍ତମାନ ଜାଣିବା ଏହି ପାଠର ସାର କଥା। ଗୋପପୁରରେ ପ୍ରତ୍ୟହ ଶ୍ରୀକୃଷ୍ଣ ଗୋପାଳ ବାଲକମାନଙ୍କ ସହ ଗାଈ ଗୋଠ ନେଇ ବଣ ମଧ୍ୟକୁ ଗୋଚାରଣ ନିମିତ୍ତ ଯାଇଥାନ୍ତି ଓ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରନ୍ତି। ସେଦିନ ଫେରିବା ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ବ୍ୟସ୍ତତାରେ ଭରି ଉଠିଛି। ମନ ମଧ୍ୟରେ ନାନା ଆଶଙ୍କା ସୃଷ୍ଟି ହୋଇଛି। କୃଷ୍ଣଙ୍କର ଗୁଣ ଓ କାର୍ଯ୍ୟକଳାପ ଆଦି ତାଙ୍କ ସ୍ମୃତିକୁ ଆସିବାରୁ ସେ ବିଳାପ କରି ଉଠିଛନ୍ତି। ସ୍ନେହମୟୀ ଜନନୀଙ୍କ ବାତ୍ସଲ୍ୟ ମମତା କବିତାର ଛତ୍ରେ ଛତ୍ରେ ଫୁଟି ଉଠିଛି, ଯାହା କବି ସାମନ୍ତ ସିଂହାରଙ୍କ ଲେଖନୀରେ ଆଜି ମନୋରମ ରୂପ ଲାଭ କରିଛି। ଯଶୋଦାଙ୍କ ବୃଦ୍ଧାକାଳରେ ଏକମାତ୍ର ସନ୍ତାନ ଥିଲେ ଶ୍ରୀକୃଷ୍ଣ। ସେ ପିତାମାତାଙ୍କର ଅତି ଅଲଅଲ ଥିଲେ। ଦୀର୍ଘ ସମୟ ଧରି ଶ୍ରୀକୃଷ୍ଣ ଆଖି ଆଢୁଆଳରେ ରହିଯିବାରୁ ମା ମନ ତାଙ୍କର ଆତଙ୍କିତ ହୋଇପଡ଼ିଛି। ଅହେତୁକ ଭୟରେ ମନ ଶିହରି ଉଠିଛି। ମାଙ୍କ ପାଇଁ ସେ ସତେ ଯେପରି ଥିଲେ ଅନ୍ଧର ଲଉଡ଼ି, ଦରିଦ୍ରର ପସରା ଓ ନିର୍ଧନର ଧନ ସ୍ୱରୂପ। ତାଙ୍କ ପ୍ରାଣର ପ୍ରତିମା ନୟନର ମଣିକୃଷ୍ଣଙ୍କର ବନ ମଧ୍ୟରେ କୌଣସି ଅସୁବିଧା ହେଲା କି? ଏହା ଚିନ୍ତା କରି ଭୟରେ ମାତା ଯଶୋଦାଙ୍କର ହୃଦୟ ବ୍ୟସ୍ତତାରେ ଭରି ଉଠିଛି। ବ୍ୟାକୁଳତାରେ ଅଧୀର ହୋଇପଡ଼ିଛନ୍ତି ସେ। ଯେଉଁ କୃଷ୍ଣ ଅନ୍ଧାରକୁ ଭୟ କରନ୍ତି, ସେ ଗାଈ ଗୋଠ ସହ ସନ୍ଧ୍ୟା ହେଲା ପରେ କିପରି ଘରକୁ ଫେରିବେ, ସେ ବିଷୟରେ ଭାବି ମା ମନ ବାତୁଳ ପ୍ରାୟ ହୋଇପଡ଼ିଛନ୍ତି। ବାରଣ କଲେ ମଧ୍ୟ ଶ୍ରୀକୃଷ୍ଣ ଗାଈ ଗୋଠ ସହ ବଣକୁ ଯିବା ପାଇଁ ଜିଦ୍ କରିଥିଲେ। ବୃଦ୍ଧ ବୟସରେ ତାଙ୍କର ହୃଚନ୍ଦନ ପ୍ରାୟ ଏକମାତ୍ର ପୁତ୍ରର ଅନୁପସ୍ଥିତି ତାଙ୍କୁ ବିବ୍ରତ କରି ପକାଇଛି। ତାଙ୍କର ମନେ ପଡ଼ିଯାଇଛି କୃଷ୍ଣଙ୍କର ଲବଣୀ ମାଗିବାର ଭଙ୍ଗୀ। ଗୋଟିକା ଅଧାମ ସର ଖାଇବାକୁ ରୁଚୁ ନଥିବା ବେଳେ ଲହୁଣୀ ଚୋରାଇ ଖାଇବାରେ ସେ କିପରି ପାରଙ୍ଗମ ଥିଲେ, ତାହା ଯଶୋଦାଙ୍କ ଆଖି ଆଗରେ ନାଚି ଉଠିଛି। ମା ଶୁଣିଥିଲେ ଯେ ବନରେ ଡାକିନୀ, ଯୋଗିନୀ ଆଦି ନିଶାଚରମାନେ ଉପଦ୍ରବ କରିଥାନ୍ତି, ଯେଉଁଥିପାଇଁ ସେ ଦୁର୍ବଳମନା କୃଷ୍ଣଙ୍କୁ ବନକୁ ପଠାଇବାକୁ ବାରଣ କରି ଆସୁଥିଲେ। ସେମାନେ ପୁଅ ପାଇଁ କିଛି ବିପତ୍ତି ସୃଷ୍ଟି କରିନାହାନ୍ତି ତ? ମମତାମୟୀ ମା ମନ ସେ କଥା ଚିନ୍ତା କରି ଆତଙ୍କିତ ହୋଇପଡ଼ିଛି। ନିଦାଘ ଝାଞ୍ଜିରେ ହୁଏତ କୋମଳ ଅଙ୍ଗୁର ଝାଳ ବହି ପଡ଼ୁଥିବ। କଠଉ କି ଛତା ମଧ୍ୟ ନେବାକୁ ଭୁଲି ଯାଇଛନ୍ତି ସେ। ହୁଏତ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ। ଏ ସମସ୍ତ କଥା ମନରେ ଭାଳି ଯଶୋଦା ବିବ୍ରତ ହୋଇପଡ଼ିଛନ୍ତି। ଗୋଠ ବାହୁଡ଼ା ସମୟର ପୁଅର ବଂଶୀ ସ୍ୱନ ନ ଶୁଣି ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ବାତ୍ସଲ୍ୟ ମମତାରେ ଭରା ମା ହୃଦୟର ଉଦ୍ବିଗ୍ନତା କବିତାକୁ ରସାୟନିତ କରିଛି।